1, 2, 3, 4. 1, go. 1, go. ଯେତେବେଳେ ଅଡ଼ିଓ ଗୋଟେ ଛଡ଼ା ହୁଏ ଆମେ ଜାଣିନଥାଉ ଯେ ଗୀତଟି ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ଏବଂ ତାପରେ ଯେତେବେଳେ ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିଯାଏ ସେତେବେଳେ ଆମର ମୁଣ୍ଡରେ ଭାର ବେଶୀ ବଢ଼ିଯାଏ ଯେ ଭିଜୁଆଲାଇଜେସନ୍ କେମିତି ହେବ ସେ ଗୀତର। ଏବଂ ବର୍ତ୍ତମାନ ଭିଡ଼ିଓ ପାଇଁ ସୁଟ୍ ଚାଲିଛି, ଲୁବୁନ୍ ଟୁବୁନ୍ ସାର୍ କରିଛନ୍ତି, ଏବଂ ଆମେ ଚେଷ୍ଟା କରୁଛୁ ବହୁତରୁ ବହୁତ ଭଲ କରିବା ପାଇଁ, ଏବଂ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଆମ ସହ ଥାଉ। ଏବଂ ଆଶା କରୁଛି ଯେ ଯେମିତି ଅଡ଼ିଓକୁ ଏତେ ଭଲ ରେସ୍ପନ୍ସ ଦେଇଛନ୍ତି ଭିଡ଼ିଓକୁ ନିହାତି ଦେବେ। ବହୁତ ବହୁତ ଧନ୍ୟବାଦ ସୀତାରାମ ସାର୍ଙ୍କୁ, ସାର୍ଥକ ମ୍ୟୁଜିକ୍କୁ, ଯେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ମୋ ସେକେଣ୍ଡ ଫିଲ୍ମ ଏତେ ବଡ଼ ବ୍ୟାନର୍ରେ ମୁଁ କରିପାରୁଛି। ଏବଂ ଧନ୍ୟବାଦ ଦେବି ବୈଦ୍ୟନାଥ ସାର୍ଙ୍କୁ, ସୁଶାନ୍ତ ମଣି ସାର୍ଙ୍କୁ, ସମସ୍ତଙ୍କୁ, ଯେ ସମସ୍ତଙ୍କ କୋପରେଟ୍ ବିନା ଫିଲ୍ମ ହୋଇପାରେ ନାହିଁ, ଏବଂ ସମସ୍ତ ଆର୍ଟିଷ୍ଟକୁ ମଧ୍ୟ। ଏବଂ ଆଶା କରୁଛି ସମସ୍ତ ଦର୍ଶକଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ଏତେ ଭଲ ପାଇବା ଦେଉଛନ୍ତି, ଏବଂ ଆଶା କରୁଛି January 1 ଆପଣ ସପରିବାର ଯିବେ ନିହାତି ଦେଖିବା ପାଇଁ ଲୈଲା ଓ ଲୈଲାକୁ। ଏକା ମୁଁ ଏକ୍ସପେକ୍ଟ ରଖିନି, ସବୁ ଅଡ଼ିଏନ୍ସ ରଖିଛନ୍ତି, ପୁରା ଓଡ଼ିଶାବାସୀ ରଖିଛନ୍ତି ଯେ ସୁକୁଟି ସାହୁ ଗୀତ ଏତେ ବଢ଼ିଆ ହୋଇସାରିଲାଣି, ମାର୍କେଟରେ ଏତେ ହିଟ୍ ହୋଇସାରିଲାଣି, ତ ଓଡ଼ିଆ ପାଇଁ ସମସ୍ତେ ବହୁତ ଏକ୍ସପେକ୍ଟେସନ୍ ନେଇକି ରଖିଛନ୍ତି ଯେ ବହୁତ ସୁନ୍ଦର ହେବ ବୋଲି। ଆଉ ଆମେ ସେମିତି ପରିଶ୍ରମ ବି କରୁଛୁ, ଖରା ହେଉଛି ହେଲେ ବି ଚଳିବା, ଆମେ ସେତିକି ପରିଶ୍ରମ କରୁଛୁ। ଆଉ ବହୁତ ବଢ଼ିଆ କୋରିଓଗ୍ରାଫି ଦେଉଛନ୍ତି ଲୁବୁନ୍ ସାର୍, ଏଇଟା ମୁଁ କହିବି। ତା ସହିତ ଆମେ ବହୁତ ଚେଷ୍ଟା ଲଗେଇଛୁ ଯେମିତି ଆକୁ ଓଡ଼ିଆ ଯେମିତି ହିଟ୍ ହେଇଛି ସେମିତି ଭିଡ଼ିଓ ବି ହିଟ୍ ହେବ ବୋଲି। ସାର୍ଥକ ପ୍ରଡ଼କ୍ସନ୍, ଏଇଟା 22ତମ ଚଳଚ୍ଚିତ୍ର, ଆଣ୍ଡ ଏଇଟା ଲୈଲା ଓ ଲୈଲା। ଏ ଫିଲ୍ମରେ ମୁଁ ବୋଧହୁଏ ଫାର୍ଷ୍ଟ ଟାଇମ୍ ସାର୍ଥକର ଫିଲ୍ମରେ କୋରିଓଗ୍ରାଫି କରୁଛି, ଆଣ୍ଡ ବେଶୀ ଖୁସି ଲାଗୁଛି ଯେ ସୁକୁଟି ସାହୁ, ଆଞ୍ଜେଲ ପ୍ରିୟା ସୁକୁଟି ସାହୁ ଗୀତ, ଆଣ୍ଡ ଏଇ ଗୀତରେ
ସ୍ୱରାଜ ଆଣ୍ଡ ସନ୍ମୀରା ଦୁଇ ଜଣ ଯାକ ଆକ୍ଟିଂ କରୁଛନ୍ତି ଆଣ୍ଡ ବହୁତ ଗୁଡ଼େ ଗ୍ରୁପ୍ ଆମ ଓଡ଼ିଆରେ ବହୁତ କମ୍ ଫିଲ୍ମରେ ଦେଖିବାକୁ ମିଳେ ଏତେ ଗ୍ରୁପ୍ ଆଣ୍ଡ ମୁଁ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମ୍ଙ୍କୁ ଏବଂ ସ୍ପେଶାଲି ଧନ୍ୟବାଦ ଦେବି ସାନୁ ଭାଇ ସୁଶାନ୍ତ ମଣି ସାର୍ଙ୍କୁ ତ ଲୁବୁନ୍ ଟୁବୁନ୍କୁ ସ୍କୋପ୍ ଦେଇଛନ୍ତି ଏ ଗୀତରେ ଆଣ୍ଡ ଡ୍ୟାନ୍ସ ନମ୍ବର ଅଛି ଆଣ୍ଡ ଏ ଗୀତ ଅଡ଼ିଓ ଏତେ ମାତ୍ରାରେ ସୁପର୍ ହିଟ୍ ହୋଇସାରିଲାଣି ଆଣ୍ଡ ଦର୍ଶକମାନେ ଅପେକ୍ଷା କରିଛନ୍ତି ଭିଡ଼ିଓ କେବେ ରିଲିଜ୍ ହେଉଛି ଆଣ୍ଡ ମୋର ଭରସା ଅଛି ଆଉ ବିଶ୍ୱାସ ଅଛି ଯେ ଦର୍ଶକମାନେ ଏ ଗୀତକୁ ଆକ୍ସେପ୍ଟ କରିବେ ଭଲ ପାଇବା ଦେବେ ଆଣ୍ଡ ଏ ଗୀତ କିଛି ଡିଫରେଣ୍ଟ ପାଇବେ ପ୍ରଥମେ ତ କୃତଜ୍ଞ ଜ୍ଞାପନ କରିବି ସୀତା ସାର୍ଙ୍କୁ ସାର୍ଥକ ମ୍ୟୁଜିକ୍କୁ ଯାହା ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ମୁଁ କାମ କରିବା ସୁଯୋଗ ପାଇଛି ଏବଂ ଧନ୍ୟବାଦ ଜଣାଇବି ମୋ ଡିରେକ୍ଟର ସାନୁ ଭାଇଙ୍କୁ ବଢ଼ିଆ କାମ କରିବା ସୁଯୋଗ ଦେଇଛନ୍ତି ଫିଲ୍ମ ଛାଡ଼ିଲେ ମୋତେ ବୈଧ ମୋର ଗୀତ ଭଲ ହେବା ଦରକାର ଯାହା ହଉ ତା'ପରେ ମୋଟାମୋଟି କଥା ଗୀତ ତ ହିଟ୍ ହୋଇସାରିଛି ତେଣୁ ଆରି ବହୁତ ଖୁସି ଲାଗୁଛି ତେଣୁ ମୋର ଏତିକି କନଫିଡେନ୍ସ ଅଛି ଯେ ଲୁବୁନ୍ ଟୁବୁନ୍ର କାମ ଉପରେ ମୋତେ ଭାରି ଭଲ ଲାଗେ ସେ ସେଇ କାମ ସେଇଠି କରୁଥିବେ କିନ୍ତୁ ଆପଣ ପ୍ରତ୍ୟେକ ଦେଖିବେ କିଛି ଅଲଗା ଅଲଗା ଲାଗିବ ତେଣୁ ସେ ଭରସା ମୋର ଅଛି ଆଜି ବି ଦେଖୁଛି ଏବେ ବହୁତ ବଢ଼ିଆ ଲାଗୁଛି ଭରସା ଅଛି ମାନେ ଲୁବୁନ୍ ଟୁବୁନ୍ ନିହାତି ଭଲ କରିବେ ଅଡ଼ିଓ ଏତେ ପରିମାଣରେ ହିଟ୍ ହେଇଛି ମାନେ ଭିଡ଼ିଓକୁ ସେ ଅନୁସାରେ ଦର୍ଶକମାନେ ଆଶା ରଖିବେ ଯେ ନିହାତି ଭିଡ଼ିଓ ତା'ଠୁ ଉପରେ ହେବା ଦରକାର ତେଣୁ ମୋଟାମୋଟି ଅଡ଼ିଓ ଭିଡ଼ିଓ ଭଲ ହେବ ଯେହେତୁ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ଫାଷ୍ଟ ରିଦିମ୍ର ଗୀତ ଗୋଟେ କମର୍ସିଆଲ ହିଟ୍ ହେବା ଭଳିଆ ସବୁ ପ୍ରକାରର ମସଲା ଆମେ ଚେଷ୍ଟା କରୁଛୁ ଯେ ଭିଜୁଆଲି ବି ତାକୁ ଟିକେ ରିଚ୍ କରିବା ପାଇଁ ଭିଜୁଆଲି କଲରଫୁଲ୍ କରିବା ପାଇଁ ସୋ ଦ୍ୟାଟ୍ ଲୋକ ଟିକେ ପ୍ରପର୍ଲି ଏଣ୍ଟରଟେନ୍ ହେବେ ଅଡ଼ିଓରେ ଯେତିକି ଲାଇକ୍ କରିଛନ୍ତି ଭିଡ଼ିଓକୁ ସେତିକି ଲାଇକ୍ କରିବେ